ମନ ମୋହୁଛି ନୟାଗଡ଼ ଭାମପୁର ବ୍ଲକରେ ଥିବା ବାଘୁଆପଲି ଗାଁ। ସୂଚ ପାହାଡ଼ ସାଙ୍ଗକୁ ସବୁଜ ଉଦ୍ୟାନ ପରିବେଶକୁ କରୁଛି ଆହୁରି ମନୋରମ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପ୍ରତିଦିନ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ପାହାଡ଼ ଉପରେ ଥିବା ମନ୍ଦିର ବୁଲିବା ସହ ଶୀତ ଦିନେ ଏଠାରେ ବଣଭୋଜିର ମଜା କିଛି ନିଆରା। ଶାନ୍ତ ପରିବେଶରେ ପ୍ରକୃତି କୋଳରେ ଭୋଜି ଭାତ କରି ପେଟ ପୁରା ଖାଉଛନ୍ତି ପର୍ଯ୍ୟଟକ। ପାହାଡ଼ ଉପରେ ଥିବା ବିଭିନ୍ନ ଦେବାଦେବୀ ଓ ପଶୁପକ୍ଷୀଙ୍କ ମୂର୍ତ୍ତି ପାହାଡ଼ର ଶୋଭାକୁ ଦ୍ୱିଗୁଣିତ କରୁଛି। ଏଠାକୁ ଥରେ ଆସିଲେ ଆଉ ଯିବାକୁ ମନ ହୁଏନି। ବହୁତ ଦିନର ଆଶା କରିଥିଲୁ ଆମେ ଏଠିକି ଆସିବା ପାଇଁ, ଏବେ ଆସିଲୁ। ବହୁତ ବଢ଼ିଆ ପରିବେଶ, ବହୁତ ସୁନ୍ଦର ମଧ୍ୟ ହୋଇଛି। ବିଭିନ୍ନ ପ୍ରକାର ଠାକୁରାଣୀ ଅଛନ୍ତି, ଭଲ ଲାଗିଲା, ବହୁତ ଖୁସି ଲାଗିଲା। ହଁ, ପିକନିକ ବହୁତ, ଆମ ଷ୍ଟାଫ୍ମାନେ ଆସିଛୁ, ବହୁତ ଭଲ ଲାଗିଲା, ଭୋଜିଭାତ କଲୁ। ଭଲ ବି ସୁବିଧା ଅଛି, ପାଣିର ସୁବିଧା ଅଛି, ଆଉ ଟିକିଏ ସରକାରଙ୍କ ତରଫରୁ ସାହାଯ୍ୟ ହେଲେ ଆଉ ଟିକିଏ ଭଲ ହୁଅନ୍ତା। ଏ ମନ୍ଦିର ପାଖାପାଖି 10 ବର୍ଷ ହୋଇଗଲା ପ୍ରତିଷ୍ଠା ହେବାର, କିନ୍ତୁ 25 ବର୍ଷର ଉଦ୍ୟମରେ ଏ ମନ୍ଦିର ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି। ଏବେ ମନ୍ଦିର ପାହାଡ଼ ଉପରେ ହୋଇଥିବାରୁ ପର୍ଯ୍ୟଟକମାନଙ୍କୁ ବହୁତ ଭଲ ଲାଗୁଛି, ତାଙ୍କ ମନକୁ ଶାନ୍ତି ଆସୁଛି। ଏଇ ପରିବେଶଟା ଏତେ ସୁନ୍ଦର ସରଳ ହୋଇଯାଇଛି, ଦୂରଦୂରାନ୍ତରରୁ ପିକନିକ୍ ସ୍ଥାନ ଭାବି ବସ୍ରେ ବି ବହୁତ ଲୋକ ଆସୁଛନ୍ତି, ଆମର ବାଲେଶ୍ୱରରୁ ଆସୁଛନ୍ତି, କୋଣାର୍କରୁ ବି ଲୋକ ଏଠି ବୁଲିବା ପାଇଁ ଆମର ଆସୁଛନ୍ତି। ଆଗକୁ କାମ ହେବାର ବି ଅଛି, ଲୋକମାନେ ପଚାରୁଛନ୍ତି ଯେ ଏତେ ବଡ଼ ମନ୍ଦିର ଏମିତି ପାହାଡ଼ ଉପରେ କେମିତି ମନକଲ କଲେ। ଏସବୁ ସେଇ ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦରୁ, ତାଙ୍କ ଆଗ୍ରହରୁ, ସେ ଠାକୁରଙ୍କର ଇଚ୍ଛାରେ ହିଁ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି। ଆହୁରି ମଧ୍ୟ ଆଗକୁ ବହୁତ କିଛି କାମ ହେବାର ଅଛି। ପାହାଡ଼ ଉପରେ ରହିଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। 2011 ମସିହାରେ ଏଠାରେ ବାବାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ଏହି ସ୍ଥାନକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ବିଶ୍ୱାସ ରହିଛି ଏଠାକୁ ଆସି ବାବାଙ୍କୁ ଯିଏ ଯାହା ମାଗିଛି ତାଙ୍କର ମନସ୍କାମନା ପୂରା ହୋଇଛି। ସେପଟେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ଓ ସବୁଜ ଉଦ୍ୟାନ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ସହରର କୋଳାହଳଠାରୁ ଦୂରରେ ପ୍ରକୃତି କୋଳରେ କିଛି ସମୟ କଟାଇବାକୁ ଏଠାକୁ ଆସିଥାନ୍ତି ପର୍ଯ୍ୟଟକ। ମୁଁ ଠାକୁରଙ୍କଠୁ ଅନେକ ଜିନିଷ ପାଇଛି, ଆଉ ଠାକୁରଙ୍କ ନାଁ ଧରିକି ମୁଁ ବହୁତ, ମୋ ଅଫିସିଆଲି କାମ ହେଉ ବା ଅଲଗା ମୋ ନିଜ ଘର ପାଇଁ, ମୋ ଗୋଟେ ନିଜର ଘର ଟିକେ ବି ନଥିଲା, ଭଗବାନଙ୍କ ଦୟାରୁ ମୁଁ ଘରଟେ କରିଛି। ମଝିରେ ମୁଁ ଅଭିମାନ କରିକି ଠାକୁରଙ୍କ ପାଖରେ ଆସୁନଥିଲି, କିନ୍ତୁ ମୋ ପରିବାର କହୁଥିଲେ ସବୁବେଳେ ଚାଲ ଯିବା ଦେଖିବା, ଆଉ ତମେ କାହିଁକି ଯାଉନ ମନ୍ଦିର। ମୁଁ କହିଲି ମୁଁ ତ ଦେଖା ପାଉନି ଠାକୁରଙ୍କୁ, ଆଉ କ'ଣ ଦେଖିବାକୁ ଯିବା। କିନ୍ତୁ ସେଦିନ ଆସିଥିଲୁ ଆମେ, ମୋ ପୁଅ ମୋ ମିସେସ୍, ଆସିଲା ପରେ ଦେଖିଲୁ ଠାକୁର ମୋତେ ପୁରା ଗେଟ୍ ପାଖରେ ହିଁ ଦେଖାଦେବା ପାଇଁ ଅପେକ୍ଷା କରିକି ରହିଲା ଭଳିଆ ରହିଥିଲେ। କିଛି ସମୟ ଦେଖିଲୁ ପୁରା ନାଗମୂର୍ତ୍ତି ପୁରା ଆମକୁ ଦେଖାଦେଲେ, ଆଉ ରହିଲେ ବି ବହୁ ପୁରା 10-15 ମିନିଟ୍ ପର୍ଯ୍ୟନ୍ତ, କୁଆଡ଼େ ଗଲେନି ନିଶ୍ଚଳ ଭାବରେ। ସେଇଦିନ ମୋର ହୃଦୟଙ୍ଗମ ହେଲା ଯେ ମୁଁ ନାଇଁ, ପ୍ରକୃତରେ ମୁଁ ଅଭିମାନ କରିଥିଲି, ଯେଉଁଟା ମୋ ଫଳ ପାଇଛି। ଗ୍ରାମବାସୀଙ୍କ ଉଦ୍ୟମରେ ଏହି ପର୍ଯ୍ୟଟନ ସ୍ଥଳୀ ବେଶ ସୁନ୍ଦର ହୋଇପାରିଛି। ତେବେ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିଲେ ଏହାର ଆହୁରି ବିକାଶ ହୋଇପାରିବ ବୋଲି ମତ ରଖିଛନ୍ତି ସ୍ଥାନୀୟ ଲୋକେ। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ ନ୍ୟୁଜ।